ପ୍ରଚାରରେ ମୁଁ ଏଇଥରକ ଆସିନାହିଁ, ଏଥରକ ମୋତେ ଦୁଇଟା କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଛନ୍ତି, ଲକ୍ଷ୍ମୀପୁର ଆଉ ପଟ୍ଟାଙ୍ଗୀ। ମୁଁ ମିଟିଂସ ଆଉ କ୍ୟାମ୍ପେନିଂରେ ମୁଁ ଗତକାଲି ବାହାରିଥିଲି, ପଟ୍ଟାଙ୍ଗୀ ଜୋନ୍ ଟୁ କିଛି କରିଥିଲି, ଆଉ ଆଜି ଏଇ କୁନ୍ଦିଲି ପାଖରୁ ଆମେ ଗୋଟେ ଛୋଟିଆ ଏମିତି ଯାଇକିନା ଆଗକୁ ଆମର ସୁନକି ପେଟ୍ରୁ ଆଉ ବିଭିନ୍ନ ଜାଗାରେ ଆମର ମିଟିଂ ଅଛି, ଏହା ହେଲା କଥା। ଲୋକମାନଙ୍କୁ କ'ଣ କେମିତି ସମର୍ଥନ ରହୁଛି? ଲୋକମାନଙ୍କ ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ନିଶ୍ଚିତ ଭାବରେ ଏଇଥରକ ପୂର୍ବ ଥରକଠୁ ଅଧିକା ସିଟ୍ କୋରାପୁଟରେ ନେବୁ। ଭାଇ ଭଉଣୀ ଏକ ହୁଅ, ରାଜ ଭାଇକୁ ଜିତେଇ ଦିଅ।